ଖ୍ରୀଷ୍ଟରେ ମୋର ସମସ୍ତ ମା ବାପା ତଥା ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ଛୋଟ ପ୍ରସଙ୍ଗଟି ରଖିବାକୁ ଚାହେଁ। ପ୍ରସଙ୍ଗଟି ହେଲା ଅନୁଗ୍ରହର ସମୟ। ପ୍ରସଙ୍ଗଟି ହେଲା ଅନୁଗ୍ରହର ସମୟ। ଆପଣମାନେ ମୋ ସହିତ ଦେଖିବେ ଯିଶାଇୟ 41 ପର୍ବ ତାର 13 ପଦ। କାରଣ ଆମ୍ଭେ ସଦାପ୍ରଭୁ ତୁମର ପରମେଶ୍ୱର ତୁମ ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ଭୟ କର ନାହିଁ, ଆମେ ତୁମର ସାହାଯ୍ୟ କରିବା। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମ ସଙ୍ଗେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କହିବା ପାଇଁ ଆମେ କାହିଁକି କାହାକୁ ଡରିବା? ଆମେ ଜୀବିତ ପରମେଶ୍ୱରଙ୍କର ସୁସମାଚାର କହୁଛୁ। ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ଶୁଣିବା ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ କରିବା, ଜୀବନକୁ ବଦଳାଇବା। ଆଜି ପୃଥିବୀର ଅନେକ ଲୋକ ଯୀଶୁଙ୍କୁ ଜାଣିନାହାନ୍ତି। ମୁଁ କହୁଛି, ଯୀଶୁ ରାଜାମାନଙ୍କର ରାଜା ଆଉ ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ମୋର କହିବା ଉଦ୍ଦେଶ୍ୟ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ବି ଆଜି ଯୀଶୁଙ୍କ ବିଷୟରେ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଦେଶର ଲୋକମାନେ କ'ଣ ବୋଲି କହୁଛନ୍ତି? ଯୀଶୁଙ୍କୁ ଆମେ ବିଶ୍ୱାସ କରବାର ନାହିଁ, ଯୀଶୁଙ୍କୁ ଆମେ ଗ୍ରହଣ କରବାର ନାହିଁ, ଖ୍ରୀଷ୍ଟିଆନ ମାନେ ଏ ଗାଁରେ ରହିବାକୁ ହେବ ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ଖେଦି ପକାଅ। ବିଶ୍ୱାସୀମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ତାଙ୍କର ଘର ଭାଙ୍ଗୁଛନ୍ତି, ପାଳକମାନଙ୍କୁ ଜେଲରେ ପକାଉଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ମାନେ କାହାରି ଅନିଷ୍ଟ କରନ୍ତି ନାହିଁ। ଆପଣ ଜାଣିଛନ୍ତି, ପୃଥିବୀର ଅଧିକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଅଧିକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ଅଧିକ ପଣ୍ଡିତମାନେ, ଅଧିକ ବୈଜ୍ଞାନିକମାନେ, ଅଧିକ ଶିଳ୍ପପତିମାନେ, ଅଧିକ ଧନଶାଳୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କାଳ୍ପନିକ ନୁହନ୍ତି, ସେ ବାସ୍ତବ ଅଟନ୍ତି ଆଉ ସେ ଇତିହାସ ଅଟନ୍ତି। ତେଣୁକରି ପୃଥିବୀରେ ଅଧିକରୁ ଅଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ରହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହେଁ, ଏବେ ଅନୁଗ୍ରହର ସମୟ ଅଛି। ଆପଣ ପରିତ୍ରାଣ ପାଇପାରିବେ। ଆପଣ ଯୀଶୁଙ୍କୁ ବିଶ୍ୱାସ କରିପାରିବେ। ଆପଣ ଯୀଶୁଙ୍କୁ ଗ୍ରହଣ କରିପାରିବେ। ଆସନ୍ତୁ, ଏହି ଛୋଟ ପ୍ରସଙ୍ଗରେ ଆପଣମାନେ ଉପକୃତ ହୁଅନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ପରିତ୍ରାଣ ପାଆନ୍ତୁ ଆଉ ପ୍ରଭୁଠି ରୁହନ୍ତୁ। ପ୍ରେଜ୍।